ଆଜି କିଛି ଆକା ଏମିତି ମହାନିଆ ମାନଙ୍କୁ ଦେଖି ଆକା ଏତେ ବଢ଼େ ବଢ଼େ ଭାଷଣ ମାରିଛେତି ସମାନେ ଆକା ତାଙ୍କୁ ଦେଖିଲେ ଆକା ଆପଣଙ୍କୁ ଲାଗିବ ବାପ ଇଏ ବି ନାରୀ କି ଜାଣି ନା ଯେତେବେଳେ ବେଲେ ଗୋଟେ ଭୁଲ କଥାଟେ ବି ହେଇଥାଉ ବୋଇଲେ ସିଏ ଯଦି ଯେଉଁ ଦଳକୁ ସମର୍ଥନ କରୁଥିଏ ତାଙ୍କ ଦଳର ଲୋକ ଯଦି କିସ ଆକା କରିଛେତି ସିଏ ଭୁଲ ହେଇଥାଉ କି ଠିକ୍ ହେଇଥାଉ ଆକା ବେଲେ ଆମମାନଙ୍କ କଥାରେ କାହାକୁ ବଗ କହିଲେ ଆକା ତାଙ୍କୁ ସୁହା ବେଲେ ସେଇଥିରେ ସିଏ ପୁରା ନାରା ଲଗେଇ ବସି ପଡ଼େ ହେଲେ ଏତିକି ତାଙ୍କ ଭିତରେ ମାନବିକତା ନାହିଁ ତମେ ଯେଉଁଠି ବସିକି ନ୍ୟୁଜ୍ଟେକ୍ ମାରିକି ପୁରା ଭାଷଣ ମାରୁଛ ତମକୁ 500 ଲୋକ ଦେଖୁଛନ୍ତି ନଖେ ନକ ଦେଖୁଛନ୍ତି ତମ କଥାକୁ ଶୁଣୁଛନ୍ତି ତମ ଉପରେ ହସୁଥିବେ ଆଉ ଏତା ବି କହୁଥିବେ ଆଏ ତମେ ଯେଉଁଟା କହୁନ କିଏ ଶସ୍ତା ରାଜନୀତି ଆକା କରନି ତମେ କେତେ ଓଜନ ରାଜନୀତି କରୁଛ ସେଇଠୁ ଆକା ଦେଖାହେଉଛି ଫାଷ୍ଟ ଯିବା ଯାହାଙ୍କ ବିଷୟରେ ମୁଁ ଯେତେ କହିବି ସେତେ କମ୍ ଲାଗିବ ହୁଏତ ତାଙ୍କ ନାଁ କିଏ କେତେ କମ୍ ଜାଣିଥିବେ ବେଶୀ ଜାଣିଥିବେ ମୁଁ ଜାଣିନି କିନ୍ତୁ ତାଙ୍କ ମୁହଁକୁ ଦେଖିଲେ ସମସ୍ତେ ବୁଝିଯିବେ ଏଇ ମ୍ୟାଡ଼ାମ୍ ଏଇଆ ବୋଲି ହେଲେ ଆପଣ ଭାବୁଥିବେ ମୁଁ କାହାଙ୍କ କଥା କହୁଛି ହେଲେ ଇତିଶ୍ରୀ ମ୍ୟାଡ଼ାମ୍ଙ୍କ କଥା କହୁଛି ଆଉ କାହା କଥା କହିବି ଏମିତିଆ ମୁହଁରେ ମୁହଁରେ ଝଗଡ଼ା କରନ୍ତି ତାଙ୍କର ପୂର୍ବରୁ ବି ଆପଣ କାରନାମା କଥା ସବୁ ଦେଖିଛନ୍ତି ହେଲେ ଆଜି ଯେଉଁ ଡାଇଲଗ୍ ମାରିବେ ମାରାଣ ତେଲୁଗୁ ସିନେମାରେ ବି ଏମିତିଆ ମିଛ ଡାଇଲଗ୍ ଲୋକ ମାରିନଥିବେ ଦେଖନ୍ତୁ ନମସ୍କାର ଆମେ ଆଜି ଆଉ ଥରେ ଯେଉଁ ଘଟଣା କିଛି ଦିନ ହେଲା ଗଣମାଧ୍ୟମରେ ଅଛି ଯେଉଁଟା ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ଜଣେ ମହିଳାଙ୍କ ଉପରେ ଗୋଟେ ଜଘନ୍ୟ ଅପରାଧକୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି ସେହି ବିଷୟରେ ଆଉ ଥରେ ଆମର ନିଜର ମତ ପ୍ରକାଶ କରିବା ଲାଗି ଆମେ ଆଜି ଏଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରିଛୁ ବସିକି ଏତେ ଡାଇଲଗ୍ କହୁଛନ୍ତି ଆପଣ ଭାବିବେ କି ବାପ ଏଠି କ'ଣ ସମ୍ବେଦନା ଜଣାଇବା ପାଇଁ କି ଏଠି ପ୍ରେସ୍ ମିଟ୍ ଡାକିଛନ୍ତି ନା ଏଠି ତେଲୁଗୁ ସିନେମାର ହାଇ ଭୋଲ୍ଟେଜ୍ ଡାଇଲଗ୍ ମାରୁଛନ୍ତି ବାପା ସେ ଡାଇଲଗ୍ ବିଶ୍ୱାସ କର କେମିତିଆ ନାଗୁଛି ସେଇଟା ମ୍ୟାଡ଼ାମ୍ଙ୍କ ଡାଇଲଗ୍ କହିସାରିଲା ପରେ ଆକା ଆପଣ ମୋତେ କହିବେ ମୁଁ ହେଲେ ଆପଣଙ୍କୁ କହିବି ଶୁଣୁନାହାନ୍ତି ୟୁପି ହଉ ବିହାର ହଉ ଆସାମ ହଉ ଏମ୍ପି ହଉ ସବୁ ଜାଗାରେ ସେମାନଙ୍କ ଓପିନିଅନ୍ ଡିଫରେଣ୍ଟ ସବୁ ଜାଗାରେ ମହିଳାଙ୍କ ପାଇଁ ଦିନକୁ ଦିନ କ୍ରାଇମ୍ ବଢ଼ି ଚାଲିଛି ଖାଲି କ୍ରାଇମ୍ ନୁହେଁ ଅତ୍ୟନ୍ତ ଜଘନ୍ୟ ଅପରାଧ ବଢ଼ି ଚାଲିଛି ଆଉ ଅତ୍ୟନ୍ତ ଦୁଃଖ ସହ ଆମକୁ ଏଠି କହିବାକୁ ପଡ଼ୁଛି କି ସେ ଅପରାଧରେ ଭାରତୀୟ ଜନତା ପାର୍ଟିର ନେତାମାନେ କାଲି ବି କହିଥିଲେ ଯେଉଁ ନେତାମାନଙ୍କ ହୃଦୟ ଜନତାଙ୍କ ପାଇଁ କେବେ ବି କାନ୍ଦେନି ସେଇଭଳି ନେତାମାନେ ସେଇ କ୍ରାଇମ୍ରେ ସଂଶ୍ଲିଷ୍ଟ ରହୁଛନ୍ତି କେଡ଼େ କଥା ହେଲା ବା ଓଡ଼ିଶାରେ କାହାର ହୃଦୟରୁ ଲୁହ ବାହାରୁଛି କି ନାହିଁ ବେଲେ ଭୁଲ କହିଦେଲି ବା କାହାର ଆଖିରୁ ଲୁହ ବାହାରୁଛି କି ନାହିଁ ତମ ଦୁଇ ଭଉଣୀଙ୍କର ଆଖିରୁ ପକ୍କା ଲୁହ ବାହାରୁଛି ଏ ମେକଅପ୍ ମୋର ଜଣାପଡ଼ୁଛି ତମେ ପୁରା କହୁଥିଲ ମୋର ବଡ଼ ଭଉଣୀ ବେଲେ ସେଇ କଥା କହୁଛି ଆଉ ଯେଉଁ ଡାଇଲଗ୍ ମାରୁଛ ମାରାଣ ବିଶ୍ୱାସ କର ହଉ ଆଉ ଆଗକୁ କୁହ ଆଉ ଓଡ଼ିଶାର ମହିଳା ମୋର୍ଚ୍ଚା ସେତେବେଳକୁ ଆସି ଭାଷଣ ଦେବେ କି ପ୍ରଶାସନ ଉପରେ ଭରସା ରଖନ୍ତୁ ସବୁ ଧୈର୍ଯ୍ୟ ଧରନ୍ତୁ ନ୍ୟାୟ ମିଳିବ ଆଜ୍ଞା ସେତେବେଳକୁ ଆପଣଙ୍କ ସାମ୍ନାରେ ଜଣେ ମହିଳା ନଥାନ୍ତି ହେ ଥ ଥ ଥ ଧୀର ପଡ଼ ଧୀର ପଡ଼ ବ୍ରେକ୍ ଲଗ କ'ଣ କହିଲ ଆଉ ଥରେ କହିଲ ଓଡ଼ିଶାର ମହିଳା ମୋର୍ଚ୍ଚା ସେତେବେଳକୁ ଆସି ଭାଷଣ ଦେବେ କି ପ୍ରଶାସନ ଉପରେ ଭରସା ରଖନ୍ତୁ ସବୁ ଧୈର୍ଯ୍ୟ ଧରନ୍ତୁ ନ୍ୟାୟ ମିଳିବ ହଁ ରୁହ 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 ହେଲେ କ'ଣ କହିଲ ସେମାନଙ୍କ ଜାଗାରେ ସେମାନେ ଏତା କରୁଛନ୍ତି ଆଉ କହୁଛନ୍ତି କି ତଦନ୍ତ ଚାଲିଛି ଆଉ ତମେ କ'ଣ ସାଙ୍ଗେ ସାଙ୍ଗ ଅନ୍ ସ୍ପଟ୍ ଫାଇନାଲ୍ କରିଦେଉଛ ନାଇଁ କିଏ ଛାଡ଼ ହେ କୁହକୁ ଆଗକୁ ଆଉ କ'ଣ କପିବାର ଅଛି କପ ଯେଉଁ ଜାଗାରେ ସେତେବେଳେ ଦେଖିବେ ଭାରତୀୟ ଜନତା ପାର୍ଟିର ନେତାମାନେ ଯେତେବେଳେ ସଂଶ୍ଲିଷ୍ଟ ଥାନ୍ତି ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟରେ ସେମାନଙ୍କ ପାଖରେ ପ୍ରମାଣ ଥାଏ ପୋଲିସ ପ୍ରଶାସନ ପ୍ରମାଣ ଧରିକି ଆସେ ସେମାନଙ୍କୁ ଆରେଷ୍ଟ କରେ ସେମାନଙ୍କୁ ଦଣ୍ଡ ହୁଏ ସେତେବେଳକୁ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ପାର୍ଟି ଚୁପଚାପ ବନ୍ଦ ରହେ ଠିକ ଠିକ ବାହାର ରାଜ୍ୟରେ ପ୍ରମାଣ ସବୁ ହେଇଯାଉଛି ଆଉ ତମେ ଏଠି ପ୍ରମାଣ ନଷ୍ଟ କରିଦେଉଛ ତମେ ମାନେ ତମ ଦଳର ଲୋକମାନେ ପ୍ରମାଣ ଯେଉଁଥିରେ ନାହିଁ ଭାରତୀୟ ଜନତା ପାର୍ଟିକୁ ସତ ଜଣା ଅଛି ସେମାନେ ଜାଣିଛନ୍ତି ଆଗରୁ ଆମେ କହିଥିଲୁ ପ୍ରମାଣ ନେଇକି ଆସ ଆଉ ତମକୁ କେତେ ପ୍ରମାଣ ଦରକାର କେତେ ଦରକାର ଆକା କୁହ ସେତିକି ଲୋଡ଼ା ଆକା ଆମେ ତମକୁ ଦେଇଦେବୁ ହଁ ସେତିକି ନ ଦେଉ ହେଲେ କହିବୁ ପ୍ରମାଣ ଲୋଡ଼ା ଯେତେବେଳେ ଏତେ ଜୋରରେ ହାତ ପିଟି କହୁଛ ପ୍ରମାଣ ଦେଇକି ଆଗ କୁହ ଆଉ ବୋଧେ ମୋତେ ଲାଗୁଛି ଛାତି ଚିରି ହନୁମାନ ଭଳିଆ ତମକୁ ଦେଖେଇଦେବୁ ପ୍ରମାଣ ନଷ୍ଟ କରିବାକୁ ତ କିଛି ବାଟ ଆଉ ଛାଡ଼ିନ ତାପରେ ଆକା ଏତେ ମୁହଁ ଦେଖୁଛ ହଉ ହଉ କୁହ କୁହ ଆଉ କ'ଣ କହୁଛ କୁହ ପ୍ରମାଣ ବେସ୍ରେ ଯେତେବେଳେ ପୋଲିସ
ଯେତେବେଳେ ନ୍ୟାୟ ବ୍ୟବସ୍ଥା ଯେତେବେଳେ ଅଭିଯୁକ୍ତକୁ ଧରେଇଛି, ଅଭିଯୁକ୍ତକୁ ଗିରଫ କରାଯାଇଛି, ତାର ସହଯୋଗୀ କି ମଧ୍ୟ ଗିରଫ କରାଯାଇଛି। ଆଉ ସହଯୋଗୀ ଦିବ୍ୟ ସାରଙ୍କୁ କ'ଣ ପାଇଁ କରାଗଲାନି? ତାକୁ ତ ଗିରଫ କଲ, ଆଉ ତାପର ଘଟଣା ବି ତମେ ଜାଣିଛ। ଆଉ ମୋ ମୁହଁରୁ ଶୁଣୁନୁ, ଆପଣ ଥାନାକୁ ଯିବେ, ଯୋଉଟା କି ମତେ ଲାଗୁଛି ତାଙ୍କ ଭିତରୁ ଶିକ୍ଷିତ କେତେ ଜଣ ଥିଲେ କି ଯାହାକୁ ଜଣା ନାହିଁ, ବୋଧେ ଗୋଟେ କେସ୍ରେ ଥରେ ଏଫଆଇଆର ଦେଲେ ସେକେଣ୍ଡ ଥରେ ଦିଆଯିବନି ବୋଧେ। ମତେ ଲାଗୁଛି ଉଚ୍ଚ ଶିକ୍ଷିତ ଯଦି ହେଇଥାନ୍ତେ ତାଙ୍କୁ ତାହେଲେ ଏଇ ନଲେଜଟା 100% ଜଣାଥାନ୍ତା। ଆଜ୍ଞା ନମସ୍କାର, ଆପଣ ଦୁଇ ଜଣ ବିଶ୍ୱାସ କରନ୍ତୁ ପୁରା ମହା ଶିକ୍ଷିତା। ମୁଁ କାହାକୁ ଆକ୍ଷେପ କରି କହୁନି, କିନ୍ତୁ ଆପଣଙ୍କ କଥାର ଜବାବ ଦେବାକୁ ନିହାତି ଭାବିଲି। କ'ଣ ପାଇଁ ଆପଣ ଯେତେବେଳେ ଭୁଲ ଭାଲ କଥାରେ ଏତେ ସିନା ତାନିକି ବସିକି ଏତେ ବଡ଼ ବଡ଼ ଭାଷଣ ଦେଉଛ, ଭୁଲ ଭାଲ କଥାରେ ସମାନ ମୁହଁର ଜବାବ ଦେବାର ହକଟା ହେଲେ ଚାନ୍ଦିନୀର ଅଛି। ଏତେ ଲାଗି କହୁଛି, ଆମେ ଦୁଇ ଜଣ ଛାତ୍ର ରାଜନୀତି ଯୁବ ଏବଂ ଛାତ୍ରରୁ ବସିଛୁ, ଆମେ ଜାଣିଛୁ ଗୋଟେ ଛାତ୍ରର କଷ୍ଟ କେମିତି ଯେତେବେଳେ ତାକୁ ବଦନାମ କରାଯାଏ। ଏଇ ବଦନାମରେ ଛାତ୍ରଛାତ୍ରୀମାନେ ନିଶ୍ଚିନ୍ତ ଆପଣଙ୍କୁ ଜବାବ ଦେବେ। ଆଉଥରେ କହିଲେ ଏଇ ବଦନାମରେ ଛାତ୍ରଛାତ୍ରୀମାନେ ନିଶ୍ଚିନ୍ତ ଆପଣଙ୍କୁ ଜବାବ ଦେବେ, ଆଉ ତାଙ୍କର ଅଭିଭାବକମାନେ ନିଶ୍ଚିନ୍ତ ଜବାବ ଦେବେ। ଆପଣ ଟିକେ ଗୋଟେ କାମ କରିବେ, ଏଇ ଭାଷଣଟା ଯେତେବେଳେ ପୁରା ୱାଇଣ୍ଡ ଅଫ୍ ହେଇଯିବ ଟାଇମ୍ରେ ଟିକେ ଯିବେ, ଧୀର ପଡ଼ିକି ଯିବେ, ଟିକେ ସୋସିଆଲ ମିଡ଼ିଆରେ ଏମିତି ଟିକେ ସ୍କ୍ରୋଲ୍ କରିଦେବେ ଯେଉଁଠି ଜନତା ନିଜର ପଏଣ୍ଟ ଅଫ୍ ଭ୍ୟୁ ରଖନ୍ତି, ବୁଝିପାରୁଛନ୍ତି? ଯେଉଁଥିପାଇଁ ଆପଣ ସେଠି ବସିକି ଭାଷଣ ମାରୁଛନ୍ତି, ସେମାନେ କି ପ୍ରକାରର ପୁଷ୍ପାଞ୍ଜଳି ଦେଇକି କି ପ୍ରକାରର ମନ୍ତ୍ର ପଢ଼ିକି ଆପଣଙ୍କୁ ପୂଜା କରିଛନ୍ତି ଥରେ ଟିକେ ଆକା ଦେଖିଦେବେ। ଆପଣ ସେତେବେଳେ ମ୍ୟାଡ଼ାମ୍ ଜାଣିପାରିବେ ଜନତା ଆପଣଙ୍କୁ କି ପ୍ରକାର କି ଆସ୍ଥାନରେ ଆକା ବସେଇଛନ୍ତି, ଆଉ ଏଇ ଯୋଉ ଭାଷଣଟା ମାରୁଛନ୍ତି ପ୍ରେସ୍ ମିଟ୍ ଡାକିକି ତାର ଜବାବରେ ସେମାନେ ଆକା କ'ଣ ଦେଇଛନ୍ତି। ଆମେ ଏବେ ବି କହୁଛୁ ଚେତି ଯାଅ ଭାରତୀୟ ଜନତା ପାର୍ଟି, ଆପଣମାନେ ଯଦି ନ ଚେତିବେ ଆଗକୁ ସମୟ ଆସିବ, ପୁରା ଓଡ଼ିଶାବାସୀ ଆପଣଙ୍କୁ ତିରସ୍କାର କରିବେ, ଆପଣଙ୍କୁ ଭର୍ଜନ କରିବେ, ଆପଣଙ୍କୁ ଓଡ଼ିଶାରେ ପୁରେଇ ଦେବେ। ଥୋ ଏତେ କୁହନ, ଏତେ ଦୂରକୁ ଯାଅନି, ଆମେ ଯାଇପାରିବୁନି, ଆମର ଲୋଡ଼ା ନାହିଁ, ବୁଝିଲେ ନା? ନିଜ ରାଜ୍ୟର କଥା କୁହବା, ଏଠି କୋଉଠି କ'ଣ କାହାକୁ ନ୍ୟାୟ ମିଳିଯାଇଛି? ସେ ପରୀ ବିଷୟର କଥା ହଉ, ବେବିନା ବିଷୟର କଥା ହଉ, ଇତିଶ୍ରୀ ବିଷୟର କଥା ହଉ, ଆଉ ଗୋଟେ କ'ଣ ସେ ଝିଅର ନାଁଟା ପିହୁ, ସେ ଛୁଆର କଥା ହଉ, କୋଉ କଥାର ତଦନ୍ତ ଆଜି ପର୍ଯ୍ୟନ୍ତ ହେଇଛି? ତାଙ୍କର ବାପା ମାଆକୁ କିଏ ନ୍ୟାୟ ଦେଇଛି? ଆଉ ଏଡ଼େ ବଡ଼ ବଡ଼ ଯୋଉ ବସିକି ଭାଷଣ ମାରୁଛ, ତମେ ବୋଧେ ନିଜେ ଏକା ଭୁଲି ଯାଉଛ ତମେ ନିଜେ ଗୋଟେ ଝିଅ ବୋଲି। ପ୍ରଶାସନ କା କଥାରେ କା ମାଧ୍ୟମରେ କା ଟୁଇଟ୍ ପେଜ୍ରେ ଯିବନି, ପ୍ରଶାସନ ପାଖରେ ପ୍ରମାଣ ଅଛି, ଆଉ ନିଶ୍ଚିନ୍ତ ଭାବରେ ଏବେ ବି କହୁଛୁ ଦୋଷୀକି ଦଣ୍ଡ ମିଳିବ, ଆଉ ଦୋଷୀ ଧରା ହବ, ଯେଉଁଭଳି ଭାବରେ ଅଭିଯୁକ୍ତ ଧରା ପଡ଼ିଛି ଏବଂ ତାର ସହଯୋଗୀ ଧରା ପଡ଼ିଛି, ଯେଉଁଭଳି ଭାବରେ ଆଗକୁ ଚାଲିଛି କେସ୍, ନିଶ୍ଚିନ୍ତ ଭାବରେ ବହୁତ ଜଲ୍ଦି ଏ କେସ୍ର ସଲ୍ୟୁସନ୍ ହବ। ଆରେ ଆଉ ଜଣେ ବି ଅଛନ୍ତି ବା ଆମର ହିରୋଇନ ମ୍ୟାଡ଼ାମ, ପୂର୍ବରୁ ହିରୋଇନ ଥିଲେ, ଏବେ ରାଜନୀତି କରୁଛନ୍ତି, କିନ୍ତୁ ତାଙ୍କ ମୁହଁରେ ଏକା ଏଇ ଯେଉଁ ରାଜନୀତିକୁ ଅନ୍ୟକୁ କହିବା ଯେ ଏତେ ଶସ୍ତା ରାଜନୀତି କରୁଛନ୍ତି, ଏତେ ହୀନ ରାଜନୀତି କରୁଛନ୍ତି, ଏତେ ସେମ୍ଲେସ୍ ରାଜନୀତି କରୁଛନ୍ତି, ଏଇ ଯେଉଁ ୱାର୍ଡ଼ ଗୁଡ଼ାକ ସେ ଭୁଲ ଭାଲ ଜାଗାରେ କହିଦେଇଛନ୍ତି। ସେ ଯେଉଁ କ୍ୟାମେରା ସାମ୍ନାରେ କହିଛନ୍ତି, ସେ କ୍ୟାମେରା ବଦଳରେ ମୁଁ ଯଦି ଥାନ୍ତି ଗୋଟେ ମିରର୍ଟେ ରଖିଦେଇଥାନ୍ତି। ମିରର ଗୋଟେ କଥା ନାହିଁ, ଆଇନା କେବେ ମିଛ କହେ ନା, ବୋଇଲେ ସିଏ ଯୋଉଟା ଏକା କହୁଛନ୍ତି ସେମ୍ ଟୁ ସେମ୍ ସେ କହିଲା ପରେ ଆଇନା ତାଙ୍କୁ ଏକା କହିଥାନ୍ତା, ସେ ଭୁଲ ବଶତଃ କ୍ୟାମେରା ଆଗରେ କହିଦେଇଛନ୍ତି, ଆଉ ବୁଝିପାରୁନାହାନ୍ତି କ'ଣ କହୁଛନ୍ତି, ଶୁଣନ୍ତୁ। ବିଜେପି ଓଡ଼ିଶା ବିଜେପିର ମହିଳା ମୋର୍ଚ୍ଚା ଦେ ହାଜ୍ ବିକମ୍ କମ୍ପ୍ଲିଟଲି ସେମ୍ଲେସ୍। ଯେଉଁଭଳି ଭାବରେ ସେମାନେ ଘେରଉ କରୁଛନ୍ତି ଏବଂ ଯେଉଁଭଳି ଭାବରେ ଭାଷା ପ୍ରୟୋଗ କରୁଛନ୍ତି, ଅତ୍ୟନ୍ତ ଲଜ୍ଜାଜନକ ଏବଂ ନିନ୍ଦନୀୟ। ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆଗରୁ ଶସ୍ତା ରାଜନୀତି ତ କରୁଥିଲେ, କିନ୍ତୁ ଏବେ ହୀନ ରାଜନୀତିକୁ ଖସି ଆସୁଛନ୍ତି। ଯୋଡ଼ି ବସିକି ଆପଣ ଦୁଇ ଜଣ ଯାକ ଏତେ ଭଲ ଭଲ କଥା କହୁଛନ୍ତି, ଏତେ ଭାଷଣ ଦେଉଛନ୍ତି, ଥରୁଟେ ଖାଲି ଥରୁଟେ ଭାବିବେ ସେ ଶସ୍ତା ରାଜନୀତି, ଓଜନିଆ ରାଜନୀତି, କ'ଣ କ'ଣ ସବୁ ପାଶୁରି ଯାଅ, ଗୋଟିଏ ଭାବିବ ମୁଁ ଗୋଟେ ଝିଅଟେ, ମୋ ସହିତ ଯଦି ଏତା ହେଇଥାନ୍ତା ମୁଁ କ'ଣ କରିଥାନ୍ତି। ଯଦି ଏଇଟା ଯଦି 5 ସେକେଣ୍ଡ ପାଇଁ ବି ଭାବିବେ, ସେଇ ଯେଉଁ ସିଟ୍ରେ ବସିକି ଭାଷଣ ଦେଉଛନ୍ତି, ଉଠିକି ପଳେଇବେ।